स्वेच्छासेवी अनुष्ठान शांति पक्ष प्रस्तुत सूचना घटना और विज्ञापन भित्तिक कार्यक्रम दृष्टि को मुरोजली आपनको स्वागत जनाउछि। अयोध्या श्री राम जन्मभूमि विवादर सफल समाधान, मान्यवर सुप्रीम कोर्ट को ऐतिहासिक राय। विवादीय स्थल रे ट्रस्ट द्वारा श्री रामलाल को मंदिर निर्माण करा जिवो। मस्जिद निर्माण पर सरकार अन्य स्थान रे 5 एकर भूमि जोगाइबे। राय को विभिन्न महल रु स्वागत। पवित्र गरुड़ उत्थापन एकादशी अवसर रे बांकचूड़ा बेस रे दर्शन देले महाप्रभु। बात्या भय टळिला तेबे लाल बर्णर संध्या आकाश चिंता बढ़ाइला एवं एतिसह अन्यान्य खबर। देशर बहु प्रतीक्षित अयोध्या मामलार राय शनिवार दिन मान्यवर सर्वोच्च न्यायालय सुप्रीम कोर्ट रे प्रकाश पाई। सुप्रीम कोर्ट रो प्रधान विचारपति जस्टिस रंजन गोगोई को अध्यक्षतारे गठित स्वतंत्र 5 जनिया खंडपीठ राम जन्मभूमि और बाबरी मस्जिद मामलार राय शनिवार दिन शुणाणी करथिले। विवादीय 2.77 एकर परिमिति भूमि को राम मंदिर निर्माण पर श्री राम जन्मभूमि न्यास को प्रदान करने सह मस्जिद निर्माण पर अन्यत्र 5 एकर भूमि जोगाई देवा निमंते मान्यवर सुप्रीम कोर्ट उभय केन्द्र और उत्तर प्रदेश सरकार को निर्देश प्रदान करिछन्ति। शनिवार दिन सकाळ 10:30 समय 5 जनिया खंडपीठ से राय प्रकाश करथिले। भारतीय प्रत्नतत्व सर्वेक्षण संस्था बा एएसआई रो रिपोर्ट अनुसार विवादीय स्थली रे कौनसी मस्जिद थिबार उल्लेख नाही। एएसआई रिपोर्ट अनुसार बाबरी मस्जिद खाली स्थान रे होइ नथिला, पूर्वरु सेठारे गोटिए मंदिर थिला। विवादीय जमीर मालिकाना संपर्क रे मुस्लिम संप्रदाय पक्षरु विशेष प्रमाण दाखल हो पारि नथिला। 18th शताब्दी पर्यंत कौनसी सेठारे नमाज पढ़िबार प्रमाण नाही। आसंता 3 मास मध्ये एक ट्रस्ट गठन करि विवादीय स्थान रे राम मंदिर निर्माण पर सरकार को आदेश प्रदान करिछन्ति मान्यवर सर्वोच्च अदालत। मान्यवर सर्वोच्च अदालत राय को समस्त पक्ष स्वागत करिछन्ति। गत 200 वर्षरु ऊर्ध समय धरि लागि रहिथिबा विवाद कारणरु गत किछि वर्ष धरि भारत रे राजनैतिक और सांप्रदायिक विवाद सृष्टि होइथिला। एहि राय को विभिन्न महलरु स्वागत करा जायछि। राय परिप्रेक्षीरे दृष्टि पक्षरु मिलिथिबा प्रतिक्रिया प्रसारण करिवार आशा रखिछु। पुरी उपरु टळी जायछि बात्या बुलबुल रा विपद। भारतीय पाणीपाग विभाग और राज्य विपर्जय परिचालना कर्तृपक्ष जारी करथिबा सूचनारु एहा जणा पडिछि। शुक्रवार पूर्वाह्न 11:30 बेले सहर रे झिपिझिपि वर्षा सह हालुका कालुआ पवन आरंभ होइथिला, जहाँ धीरे धीरे बढ़िथिला, किंतु राति 8:00 बेले एहा संपूर्ण कमी जायथिला। ओष्टमा संध्या 6:00 जारी करथिबा एक मैप रु पुरी उपरे शनिवार आदु वर्षा भय नथिबा लक्ष्य करा जायछि। शनिवार सकाल 8:00 रु 10 तारिख सकाल 8:30 पर्यंत एभळि आकलन करा जायछि। जिला जरूरीकालीन विभाग सूत्र रु मध्य जिला रे अति प्रबल वर्षा बा बात्यार आशंका नथिबा सूचना दिया जायछि। तथापि ओड्राफ, एनडीआरएफ, अग्निशम बाहिनी रो गोटिए लेखाई यूनिट परिस्थितिर मुकाबला निमन्ते सतर्क रहिथिबा जणा पडिछि। बिडीओ माने बात्या आश्रय स्थल को जाय जांच करबा सह आवश्यक समय रे लोकंकु उद्धार करि आणिबा निमन्ते सतर्क रहिछन्ति। सुखिला खाद्य महजूद करा जायछि। 2 जण अतिरिक्त जिलापाल, डीआरडीए प्रकल्प निर्देशक और उपजिलापाल को एहि वर्षा और बात्या परिस्थिति मुकाबला निमन्ते नोडल अफिसर नियुक्त करा जायछि। रविवार छुट्टी को जिला प्रशासन पक्षरु बातिल करा जायछि। समस्त अधिकारी और कर्मचारी सबुदिन भळी कार्यालय रे पहुंचि दिया जायथिबा कार्य करबाको निर्देश जारी करा जायछि। तबे शनिवार दिन स्कूल और कॉलेज छुट्टी बलवत्तर रहिछि। समुद्र अशांत रहिथिबारु कौनसी भी परिस्थिति रे मत्स्यजीवी को समुद्र भितर को माछ धरिबाको न जिबा निमन्ते बारण करा समुद्र स्नान निमन्ते पर्यटकों को बारण करा जायछि। समुद्र कूल रे नाली पताका मारी यात्री को सतर्क सूचना जारी करा जायछि। होटल मालिक मानंकु होटल रे रहुथिबा यात्री मानंकु समुद्र स्नान निमन्ते समुद्र को न छाडीबाकु सतर्क सूचना जारी करा जायछि। लाइफगार्ड माने समुद्र कूल रे सतर्क रही डाकबाजी यंत्र जोगे समुद्र स्नान न करबाकु यात्री मानंकु सतर्क करुथिबा परिलक्षित होइथिला। अन्य पक्षरे पुरी जिल्लार बात्या प्रभाव रे शुक्रवार दिन होइथिबा वर्षा जोगु व्यापक परिबा फसल नष्ट हेबार आशंका उपजिछि। विशेष भाबे शीतदिनिया परिबा फसल कोबी, साग, भेंडी और कलरा प्रभृति नष्ट होइछि। परिबा बजार रे एबे परिबा दर अहेतुक वृद्धि घटिथिबा बेले वर्षा परे एहार स्थिति नियंत्रण बाहर को जिबार आशंका करा जाउछि। अन्य पक्षरे बात्या और वर्षा सरिबा परे प्रशासन क्षयक्षति आकलन निमन्ते टीम प्रस्तुत करथिबा सूचना मिलिछि। पुरी आखपाख गाँरे जमी मानकरे धान फसल नष्ट हेबा परे चासी मुंडरे हात देई बसी रहिछि। महाबात्या फनीर तांडव पुरी जिलावासीको अवनीति को दुर्बल करथिबा बेले एही बात्यार प्रभाव विशेष भाबे चासीको आर्थिक मेरुदंड को अधिक दुर्बल करिवार आशंका सृष्टि होइछि। कार्तिक शुक्ल द्वादशी तिथि रे श्री जगन्नाथ महाप्रभुंकर बांकचूड़ा बेश अनुष्ठित होई जायछि। एही बेश रे श्री जगन्नाथ और श्री बलभद्रंक चूड़ा दक्षिण दिगकु बांकी होई बंधा जायथाय। एही बेश रे ठाकुरंक पिंधा जायथिबा चूड़ाटी बेत और कनारे निर्मित।
ଏହି ବେଶ ଉପରେ ସୁନାର କିରୀଟୀ ଶୋଭା ପାଏ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ସୁବର୍ଣ୍ଣ ହସ୍ତ ଓ ପଦଯୁକ୍ତ ହୋଇଥାନ୍ତି, ମାତ୍ର ମା ସୁଭଦ୍ରାଙ୍କ ଆଭୂଷଣରେ ପରିବର୍ତ୍ତନ ହୁଏ ନାହିଁ, କେବଳ ତାଙ୍କ ମସ୍ତକ ସୁବର୍ଣ୍ଣ କିଆରେ ଶୋଭିତ ହୁଏ। ଶ୍ରୀ ଲକ୍ଷ୍ମୀନାରାୟଣ ବେଶରେ ଲାଗୁଥିବା ଅଧିକାଂଶ ଅଳଙ୍କାର ଏଥିରେ ଲାଗି ହୁଏ। ଏହି ବେଶ ସ୍ନାନ ନୀତି ପରେ ଆରମ୍ଭ ହୋଇଥିଲା ଓ ବାଳଧୂପ ସମାପ୍ତ ହେବା ପର୍ଯ୍ୟନ୍ତ ରହିଥିଲା। ଭୋଗମଣ୍ଡପ ଶେଷ ହେବା ପରେ ଦର୍ଶନ ନିମନ୍ତେ ସାହାଣ ମେଳା କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଓ ହବିଷ୍ୟାଳିମାନେ ହରିବୋଲ ହୁଳହୁଳି ଓ ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରି ମହାପ୍ରଭୁଙ୍କ ଏହି ବାଙ୍କଚୂଡ଼ା ବେଶ ଦେଖି ମନ୍ତ୍ରମୁଗ୍ଧ ହୋଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାତ୍ୟାର ଭୟ ଆଉ ନଥିଲେ ମଧ୍ୟ ପୁରୀ ସହରରେ ଶନିବାର ଦିନ ସାରା ସୁଲୁସୁଲିଆ ପବନ ବହିବା ସହ ସାମାନ୍ୟ ଶୀତ ଅନୁଭୂତ ହୋଇଛି। ସନ୍ଧ୍ୟା ସମୟରେ ପୁରୀର ମେଘମୁକ୍ତ ଆକାଶ ଲାଲ ବର୍ଣ୍ଣ ଧାରଣ କରିଥିବା ପରିଲକ୍ଷିତ ହୋଇଥିଲା। ନଭେମ୍ବର 9 ତାରିଖ କାର୍ତ୍ତିକ ଶୁକ୍ର ଦ୍ୱାଦଶୀ ବା ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଶନିବାର ଦିନ ପ୍ରତ୍ୟୁଷ 5:32 ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଂକାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାକ୍ରତେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଭେଦାନାଂ ସାରମିଶଂ ସଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି ବ୍ରହ୍ମଦାରୁଂ ସ୍ମରାମି। ତୁମେ ଅନନ୍ତ କ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ପୁରୀ ସହରାଞ୍ଚଳରେ ବାସ କରୁଥିବା ସମସ୍ତ ବାର୍ଦ୍ଧକ୍ୟ ବିଧବା ଦିବ୍ୟାଙ୍ଗ ଅବିବାହିତା ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଓଡ଼ିଶା ସରକାରଙ୍କ ପତ୍ର ଅନୁଯାୟୀ ତା 23/10/2019 ଅନୁଯାୟୀ ନଭେମ୍ବର 2019 ଠାରୁ ଭତ୍ତା ପରିମାଣ ସେମାନଙ୍କର ବ୍ୟାଙ୍କରେ ଥିବା ସଞ୍ଚୟ ଖାତାରେ ସିଧାସଳଖ ପ୍ରଦାନ କରାଯିବ। ଏଣୁ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ନିଜର ବ୍ୟାଙ୍କ ପାସ୍ବୁକ୍ ନକଲ, ଆଧାର କାର୍ଡ ନକଲ ଏବଂ ଭତ୍ତା ଖାତା ନକଲ ପୌରସଦନ ଟାଉନହଲ ଠାରେ ସେହି ୱାର୍ଡର ସମ୍ପୃକ୍ତ ଗୋଷ୍ଠୀ ସଂଗଠିକଙ୍କ ନିକଟରେ ତା 4/11/2019 ରେଖ ଠାରୁ ତା 10/11/2019 ରେଖ ମଧ୍ୟରେ ଦିବା 10 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଦାଖଲ କରିପାରିବେ। ଓଡ଼ିଶା ଷ୍ଟେଟ୍ କ୍ୟାରମ୍ ଆସୋସିଏସନ୍ ଓ ସୁନ୍ଦରା ଜାଗାର ମିଳିତ ଆନୁକୂଲ୍ୟରେ ଅଲ୍ ଇଣ୍ଡିଆ ଓପନ୍ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ସ୍ଥାନୀୟ ସୁନ୍ଦରା ଜାଗା କଲ୍ୟାଣ ମଣ୍ଡପ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପୁରୀର ପ୍ରାକ୍ତନ ବିଧାୟକ ତଥା ଓଡ଼ିଶା ବିଧାନସଭାର ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଏବଂ ଶିଳ୍ପପତି ଗିରିଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତା 3 ଦିନ ଧରି ଆୟୋଜିତ ହେବ। ସୋମବାର ଦିନ ଉଦ୍ଯାପନୀ ସନ୍ଧ୍ୟାରେ ବିଭିନ୍ନ ବର୍ଗରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ପ୍ରତିଯୋଗିତାକୁ ସୁନ୍ଦରା ଜାଗାର ସମ୍ପାଦକ ଅର୍ଜୁନ ନାୟକ, ଜାଗାର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର ମିଶ୍ର ଏବଂ ଓଡ଼ିଶା ଷ୍ଟେଟ୍ କ୍ୟାରମ୍ ଆସୋସିଏସନର ସମ୍ପାଦକ ଏଏସ୍କେ ଅବଦୁଲ ପ୍ରମୁଖ ପରିଚାଳନା କରୁଛନ୍ତି।
ମୁଁ ଏସ୍କେ ଅବଦୁଲ୍ଲା, ଓଡ଼ିଶା ଷ୍ଟେଟ୍ କ୍ୟାରମ୍ ଆସୋସିଏସନ୍ ଜେନେରାଲ୍ ସେକ୍ରେଟେରୀ। ଆମର ଅଲ୍ ଓଡ଼ିଶା ଓପନ୍ ଷ୍ଟେଟ୍ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ଏଇଟା। ଏଥିରେ ଆମର ତିନିଟା ଇଭେଣ୍ଟ ଅଛି। ଗୋଟେ ଇଭେଣ୍ଟ ହେଉଛି ମେନ୍ ସିଙ୍ଗଲ୍ସ, ମିକ୍ସ ଡବଲ୍ସ ଆଉ ମେନ୍ ଡବଲ୍ସ। ତିନି ଦିନ ଧରି ଚାଲିବ। ପ୍ରଥମ ଦିନ ମେନ୍ ଡବଲ୍ସ, ଦ୍ୱିତୀୟ ଦିନ ମେନ୍ ସିଙ୍ଗଲ୍ସ ଏବଂ ମିକ୍ସ ଡବଲ୍ସ, ଥାର୍ଡ଼ ଡେ ଅଲ୍ ସେମିଫାଇନାଲ୍ସ ଫାଇନାଲ୍ସ ଏବଂ 6 PM ପ୍ରାଇଜ୍ ଡିସିସନ୍ ସେରେମୋନୀ। ଆମର ଟ୍ରଫି ୱିଥ୍ ସାର୍ଟିଫିକେଟ୍ସ। ଆମର ମେନ୍ ସିଙ୍ଗଲ୍ସରେ ବର୍ତ୍ତମାନ 72 ସିଙ୍ଗଲ୍ସ, ଆଉ ମେନ୍ ଡବଲ୍ସରେ 36 ଆଉ ମିକ୍ସ ଡବଲ୍ସରେ 8 ଯୋଡ଼ି ବର୍ତ୍ତମାନ ସୁଦ୍ଧା ଆସିଛନ୍ତି, ଆହୁରି ଆସିବେ। ମୁଁ ହେଉଛି ସୁନ୍ଦର ଜାଗାର ସମ୍ପାଦକ। ଆମର ଏ ପ୍ରୋଗ୍ରାମ ଦୀର୍ଘ ଦିନ ହେଲା ହେବ ବୋଲି ଚିନ୍ତା କରିକରି ବର୍ତ୍ତମାନ ଆମର ଅଲ୍ ଓଡ଼ିଶା କ୍ୟାରମ୍ ଆସୋସିଏସନ୍ ତରଫରୁ ଆସି ରିକ୍ୱେଷ୍ଟ କଲେ ଯେ ଆମକୁ ଟିକେ ଆମକୁ ଇଏ ଦିଆଯାଉ, ହଲ୍ଟି ଦିଆଯାଉ ଆମେ ଇଏ କରିବା ପାଇଁ। ଆମେ ସେଥିପାଇଁ ଆଗ୍ରହ ସହିତ ଯାହା ହଉ ସେଥିପାଇଁ ଆଗ୍ରହ ସହିତ ଆମେ ଇଏ କଲୁ ଯେ ହଁ ଏଠାରେ କରାଯାଉ। ଆମେ ବହୁତ ଖୁସି ଅଛୁ, ଯେହେତୁ ଅଲ୍ ଓଡ଼ିଶା କ୍ୟାରମ୍ ବୋର୍ଡ ଷ୍ଟେଟ୍ ପ୍ରୋଗ୍ରାମ୍ ହେଉଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ପବ୍ଲିକ ଫୋରମ ଆନୁକୂଲ୍ୟରେ ସ୍ଥାନୀୟ ମାଉସୀମା ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଶୁକ୍ରବାରଠାରୁ କାର୍ତ୍ତିକ ବଡ଼ ଏକାଦଶୀର ସନ୍ଧ୍ୟାରେ ଆରମ୍ଭ ହୋଇଛି ପଞ୍ଚଦିବସୀୟ ପଞ୍ଚକ ମହୋତ୍ସବ। ଆତତ୍ରାଣ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେଉଥିବା ମହୋତ୍ସବକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ପର୍ବରେ ଗୀତିକାର ବଦ୍ରି ମିଶ୍ର, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ଏବଂ ଅବସରପ୍ରାପ୍ତ ପ୍ରଶାସକ ବିନୋଦ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଫୋରମର ସମ୍ପାଦକ ଚିତ୍ତରଞ୍ଜନ ଦାସଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା ସତ୍ୟନାରାୟଣ ଦାସ, ରାମଚନ୍ଦ୍ର ଦୋରା, ସିଦ୍ଧେଶ୍ୱର ପଟ୍ଟନାୟକ ଏବଂ ଜ୍ୟୋତି ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଶ୍ୱନାଥ ମିଶ୍ର ଏହାକୁ ସଂଯୋଜନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ପଞ୍ଚୁକ ମହୋତ୍ସବର ଆୟୋଜନ ନିମନ୍ତେ ପବ୍ଲିକ ଫୋରମକୁ ସାଧୁବାଦ ପ୍ରଦାନ କରିବା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ସାଂସ୍କୃତିକ ମହୋତ୍ସବ ନିମନ୍ତେ ସହଯୋଗ ପ୍ରଦାନ କରିବା ଆବଶ୍ୟକ ବୋଲି ମତ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଖ୍ୟାତ ପ୍ରବଚିକା ନିର୍ମଳା ଫତେ ସିଂଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରାଯାଇଥିଲା। ପରେ ପରେ ଦୟାନିଧି ସଙ୍ଗୀତ ସୁଧା ପକ୍ଷରୁ ଭଜନ ସମାରୋହ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରକାଶ ରଥ ଓ ଶ୍ରଦ୍ଧାସୁମନ ରଥ ପ୍ରମୁଖ ଭଜନ ପରିବେଷଣ କରିଥିବା ବେଳେ ନୃତ୍ୟାଙ୍ଗନା ସିପ୍ରା ମିଶ୍ରଙ୍କ ଦ୍ୱାରା ପରିବେଷିତ ପାରମ୍ପରିକ ଓଡ଼ିଶୀ ନୃତ୍ୟକୁ ଝିପିଝିପି ବର୍ଷା ଓ କାଲୁଆ ପବନ ମଧ୍ୟରେ ମଧ୍ୟ ଦର୍ଶକଗଣ ମନଭରି ଉପଭୋଗ କରିଥିବା ପରିଲକ୍ଷିତ ହୋଇଥିଲା।
ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇ ପକ୍ଷରୁ ତୀର୍ଥ ପୁଷ୍କରିଣୀର ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଓ ପବିତ୍ର ଶ୍ରୀକ୍ଷେତ୍ରରେ ଏକ ନୂତନ ଧାର୍ମିକ ଜାଗରଣ ସୃଷ୍ଟି କରିବା ଲକ୍ଷ୍ୟରେ ଗତ କିଛି ମାସ ଧରି ନିୟମିତ ଭାବରେ ପ୍ରତ୍ୟେକ ଦ୍ୱାଦଶୀ ତିଥିର ସନ୍ଧ୍ୟାରେ ଶ୍ରୀକ୍ଷେତ୍ରର ପବିତ୍ର ପଞ୍ଚତୀର୍ଥମାନଙ୍କ ମଧ୍ୟରେ ଅନ୍ୟତମ ବାଲିସାହିର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀକୁ ଆରତୀ କରାଯାଉଛି। ଶନିବାର ଦିନ ପବିତ୍ର ଗରୁଡ଼ ଉତ୍ଥାପନ ଏକାଦଶୀ ଅବସରରେ ଆୟୋଜିତ ହୋଇଥିବା ଆରତୀ କାର୍ଯ୍ୟକ୍ରମକୁ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସମେତ ସଦସ୍ୟ ତନ୍ମୟ ଚାଟାର୍ଜୀ, ବିପିନ ମହାନ୍ତି, ସନ୍ତୋଷ ଶେଖର ମହାନ୍ତି ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସମେତ ବାଲିସାହି ନୀଳମାଧବ ବିନାୟକ ସଂଘ ଓ ସାହିଭାଇର ସଦସ୍ୟ ସଦସ୍ୟାଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ପୁରୋହିତ ଭାବେ ଏହି ଧର୍ମାନୁଷ୍ଠାନକୁ ଶାସ୍ତ୍ରୀୟ ପୂଜାବିଧି ସହ ସମ୍ପନ୍ନ କରିଥିଲେ। ମହାପଞ୍ଚୁକର ପବିତ୍ର ଅବସରରେ ଶହ ଶହ ଶ୍ରଦ୍ଧାଳୁ ଶ୍ୱେତଗଙ୍ଗା ତୀରରେ ଏହି ଦିବ୍ୟ ଆରତୀ କାର୍ଯ୍ୟକ୍ରମକୁ ଦର୍ଶନ କରିଥିଲେ। ଅନେକ ଶ୍ରଦ୍ଧାଳୁ ମଧ୍ୟ ଏହି ଦିବ୍ୟ ଦୃଶ୍ୟକୁ ନିଜ ନିଜର ମୋବାଇଲ ଫୋନ୍ର କ୍ୟାମେରାରେ ଉଠାଇ ନେଉଥିବା ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।